ବର୍ଷ କରିଛି ଏବଂ ଷଡ଼ଯନ୍ତ୍ର ଶିକାର ହୋଇ ଫେଲ୍ ହେଇଯାଇଛି ସିନା, କିନ୍ତୁ ତା ମନୋବଳ ଭାଙ୍ଗିପାରିନି। ଯୁବନେତା ଇଞ୍ଜିନିୟର ବିକି ଶର୍ମାଙ୍କୁ ଅନୁରୋଧ କରି ସଂକ୍ଷେପରେ ତାଙ୍କ ବକ୍ତବ୍ୟ। ଧନ୍ୟବାଦ ପଟ୍ଟନାୟକ। ଜୟ ଜୟ ମା ବୈଠଙ୍କର ଅବସିନୀ ଦେବୀ ବିନା ପରିବାକୁ ଜଗତ ତାରିଣୀ ଅଭୟ ବରଦାୟିନୀ ବିଦ୍ୟା ପ୍ରଦାୟିନୀ ଜୟ ଜୟ ସରସ୍ୱତୀ କମଳାବାସିନୀ। ଝଙ୍କଡ଼ ମାଟି ମା ଶାରଳାଙ୍କ ମାଟି ତୀର୍ତ୍ତୋଲରେ ଅଭିବାସନ ରଖିବା ଆଗରୁ ମା ଶାରଳାଙ୍କୁ ବଡ଼ ପ୍ରଣାମ। ଆଜି ହେଉଛି ତୀର୍ତ୍ତୋଲ ସ୍ଥିତ ନେହୁର ପଡ଼ିଆ ମା ଗଜଲକ୍ଷ୍ମୀ ପୂଜା କମିଟିର 53 ବାର୍ଷିକ ପୂଜା 1969 ମସିହାରୁ ଅଧ୍ୟାପି ଯଥା ରୀତିନୀତିରେ ପୂଜା ଚାଲୁଅଛି। ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନପଦ ଅତିଥି ତଥା ମା ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ମେମ୍ବର ଏବଂ ମଞ୍ଚ ତଳେ ଉପସ୍ଥିତ ସମସ୍ତ ଶ୍ରୋତାମାନଙ୍କୁ ମୋର ପ୍ରଣାମ। ବନ୍ଧୁଗଣ, ବାସ୍ତବରେ ଆମମାନଙ୍କ ସ୍ୱପ୍ନର ତୀର୍ତ୍ତୋଲ ଏବେ ବହୁତ ବଡ଼ ଆହ୍ୱାନ। 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ତୀର୍ତ୍ତୋଲ କେବଳ ଏହାର ଭୌଗୋଳିକ ସୀମାରେଖା ନୁହେଁ, ବରଂ ଏହାର ଅର୍ଥନୈତିକ ଓ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ବିଶ୍ୱବିଦିତ କରାଇଥାଏ ଏବଂ ସମୃଦ୍ଧିଶୀଳ କରାଇଥାଏ। ଭାଷା, ସଂସ୍କୃତି, ସାହିତ୍ୟ, ସଂହତି, ଜାତୀୟତା ମନୋଭାବ, ଧାର୍ମିକ ମନୋଭାବ ଏବଂ ଐତିହ୍ୟ, ପ୍ରାଚୀନତାର ଯାତ୍ରାରୁ ଆଧୁନିକତାର ଯାତ୍ରା ମଧ୍ୟରେ ତୀର୍ତ୍ତୋଲରେ ହୋଇନି କୌଣସି ବଡ଼ ପରିବର୍ତ୍ତନ। ସେତେବେଳେ ଭିତରେ ତୀର୍ତ୍ତୋଲର ଭାଷା, ସଂସ୍କୃତି, ସାହିତ୍ୟ, ସଂହତି, ଐତିହ୍ୟ, ଇତିହାସ ସମୃଦ୍ଧିରେ ପରିପୂର୍ଣ୍ଣ ଆଜି ବି ମଧ୍ୟ ରହିଛି। କେବଳ ପରିବର୍ତ୍ତନ ହୋଇଛି ତୀର୍ତ୍ତୋଲର ପରିବେଶ ଏବଂ ଆମମାନଙ୍କର ଚିନ୍ତାଧାରାର। ବନ୍ଧୁଗଣ, ବର୍ତ୍ତମାନ ସମୟରେ ତୀର୍ତ୍ତୋଲରେ ଆମେମାନେ ଦେଖିବାକୁ ଯାଉ ଆମମାନଙ୍କ ସ୍ୱପ୍ନର ତୀର୍ତ୍ତୋଲରେ କୃଷିର ଅଭିଯାନ ତଥା କୃଷକର ସମ୍ମାନ, ଏକ ସୁସ୍ଥ ନିଶାମୁକ୍ତ ତୀର୍ତ୍ତୋଲ, ନାରୀର ଉନ୍ନତି ତଥା ନାରୀର ପ୍ରଗତି। ଏ ପୂଜା ବିଷୟରେ ମୁଁ ଗୋଟେ କଥା କହିବାକୁ ଚାହେଁ। ଯେତେବେଳେ 1969 ମସିହାରେ ପୂଜା ଆରମ୍ଭ ହେଲା, ତାପରେ 76 ଦଶକରେ ସ୍ୱର୍ଗତ ପ୍ରତାପ ମହାନ୍ତିଙ୍କ ଦ୍ୱାରା କୁମାରୋତ୍ସବ ତାପରେ ହେଲା। ଯୋଉ ଯାତ୍ରାଟା ବର୍ତ୍ତମାନ ଆପଣମାନେ କୁମାରୋତ୍ସବରେ ଦେଖୁଛନ୍ତି ତାହା ମୂଳ ପିଣ୍ଡ ହେଉଛି ଏଇ ମା ଗଜଲକ୍ଷ୍ମୀ ପୂଜା କମିଟି ନେହୁର ପଡ଼ିଆ। ସେ ସ୍ଥାନ ହେଉଛି ଇଲେକ୍ଟ୍ରି ଅଭିଷେକ। ଇତିହାସକୁ ଆମେ ତ ଦେଖିନୁ, ଆମେ ଯାହା ଶୁଣିଛୁ। ଏ ପୂଜା 53 ବର୍ଷରେ ଆଜି ପହଞ୍ଚିଛି।